ସ୍କୁଲ 2 ଜଣ ଶିକ୍ଷକଙ୍କୁ ଘରେ ଚାବି ପକାଇ ରଖିଛୁ। ଯେଉଁ ପର୍ଯ୍ୟନ୍ତ ବିଓ କିଛି ଉତ୍ତର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଛାଡ଼ିବୁ ନାହିଁ। ପାଠ ପଢ଼ାଇବାକୁ ଆସି ଶିକ୍ଷକ ହଟହଟା। ସ୍କୁଲ ଭିତରେ ରଖି ଶିକ୍ଷକଙ୍କୁ ବାହାରୁ ତାଲା ପକାଇଲେ ଅଭିଭାବକ ଓ ସ୍କୁଲ କମିଟି ମେମ୍ବର। ସରକାର ଶିକ୍ଷା ବ୍ୟବସ୍ଥା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରି ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତାହା କେତେ ଦୂର ସଠିକ୍ କାର୍ଯ୍ୟକାରୀ ହେଉଛି, ସେଥିପ୍ରତି କିନ୍ତୁ ନିଘା ନାହିଁ। ଯାହାର ଏକ ବାସ୍ତବ ନମୁନା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ନୂଆଶାସନ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ପାଞ୍ଚଟି ଶ୍ରେଣୀରେ 157 ପିଲା ପାଠ ପଢ଼ୁଥିବା ବେଳେ ମାତ୍ର ଦୁଇଟି ଶିକ୍ଷକ ତାଙ୍କୁ ପାଠ ପଢ଼ାଉଛନ୍ତି। ହେଲେ ବିଦ୍ୟାଳୟର ଶିକ୍ଷକ ତାଲିକାରେ ତିନୋଟି ଶିକ୍ଷକଙ୍କ ନାମ ରହିଛି। ଏଠାରେ ପ୍ରଶ୍ନ ଉଠୁଛି, ଶିକ୍ଷକ ଲିଷ୍ଟରେ ଥିବା ତୃତୀୟ ଶିକ୍ଷୟିତ୍ରୀ ଜଣକ ଗଲେ କୁଆଡ଼େ? ଏହାକୁ ନେଇ ଅଭିଭାବକ ଏବଂ ସ୍କୁଲ କମିଟି ମେମ୍ବର ଲିଖିତ ଆକାରରେ ବାରମ୍ବାର ମଣ୍ଡଳ ଶିକ୍ଷାଧିକାରୀ ପିପିଲି ଏବଂ ମଣ୍ଡଳ ଶିକ୍ଷାଧିକାରୀ ପୁରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅନ୍ୟପଟେ ଆଜି ସ୍କୁଲରେ ଗାର୍ଡ଼ିଆନ୍ ମିଟିଂ ଥିବାରୁ ସମସ୍ତ ଅଭିଭାବକ ଏବଂ ସ୍କୁଲ ମେମ୍ବର ଏକଜୁଟ ହୋଇ ପିଲାଙ୍କ ଭବିଷ୍ୟତ ଚିନ୍ତା କରି ଅଧିକ ଶିକ୍ଷକ ଆବଶ୍ୟକ ସହ ସ୍କୁଲ ଲିଷ୍ଟରେ ଥିବା ଶିକ୍ଷୟିତ୍ରୀ କୁଆଡ଼େ ଗଲେ ବୋଲି ବିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପ୍ରଶ୍ନ କରିଥିଲେ। ହେଲେ ବିଓ ଭୁଲରେ ଶିକ୍ଷୟିତ୍ରୀ ଅନ୍ୟ ସ୍କୁଲରେ ପାଠ ପଢ଼ାଉଥିବା କଥା କହିବାରୁ ଅଭିଭାବକ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟ ଭିତରେ 2 ଜଣ ଶିକ୍ଷକଙ୍କୁ ରଖି ବାହାରୁ ଗେଟ୍ ତାଲା ପକାଇଥିଲେ। ବିଓ ଆସିବା ପରେ ଶିକ୍ଷକଙ୍କୁ ଛାଡ଼ିବୁ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ପିପିଲିରୁ ରଶ୍ମିତା ବରାଳଙ୍କ ରିପୋର୍ଟ, ଶିକ୍ଷିତ ଓଡ଼ିଶା। ମୋ ନାଁ ହେଲା ରାମଚନ୍ଦ୍ର ସାହୁ। ମୁଁ ପ୍ରାଇମେରୀ ଉପରା ସ୍କୁଲର ପ୍ରେସିଡେଣ୍ଟ କହୁଛି। ଏଠି ଆମର 156 ପିଲା ପାଠ ପଢ଼ିବାକୁ। ଏଠି ଯୋଡ଼େ ମାଷ୍ଟର ଅଛନ୍ତି। ଏଠି ତିନି ଜଣଙ୍କର ଅନଲାଇନରେ ଶୋ କରୁଛି। ଅନଲାଇନରେ ଶୋ କରି ଆମର ଜୟିତା ଦିଦି ପ୍ରଭା ବୋଲି ତାଙ୍କର ଦିଦିଙ୍କ ନାଁ ଶୋ କରୁଛି। ସେ ବର୍ତ୍ତମାନ ମାଇନର ସ୍କୁଲରେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଆମର ଏଠି ଶିକ୍ଷକ ଅତି କମରେ ପାଞ୍ଚଟି ଦରକାର। ବର୍ତ୍ତମାନ ଯୋଡ଼େ ଶିକ୍ଷକରେ କେମିତି ପାଠ ପଢ଼ା ହେବ? ଏବାର ମଧ୍ୟାହ୍ନ ଭୋଜନ ଅଛି, ସବୁ ପ୍ରକାର କାଗଜପତ୍ର ଏଠି। 156 ପିଲା ପାଠ ପଢ଼ିବେ କେମିତି? ଯଦି ଏଇ ହିସାବରେ ଆମର ଆଜି ପିଟିଏ ମିଟିଂ ଡକାଥିଲା। ପିଟିଏ ମିଟିଂରେ ଆମର ଗ୍ରାମବାସୀ ସମସ୍ତେ ବସିଥିଲୁ, ଅଭିଭାବକ ବି ବସିଥିଲୁ। ସେଥିରେ ବର୍ତ୍ତମାନ ଫାଇନାଲ୍ ହେଲା, ଯଦି ଆଜି ଶିକ୍ଷକଙ୍କର କିଛି ଦେବା କି ଦେବେ କି ନ ଦେବେ, ସେଥିପାଇଁ ଯଦି କ'ଣ କିଛି କାମ କାର୍ଯ୍ୟାନୁଷ୍ଠାନ ନ କରିବେ, ସେଥିପାଇଁ ଆମେ ସାର୍ମାନଙ୍କୁ ବର୍ତ୍ତମାନ ତାଲା ପକାଇକି ରଖିଛୁ। ବର୍ତ୍ତମାନ ଆଜି ବିଓ ଯଦି ଆସିକରି ଏଠି କ'ଣ ଫାଇନାଲ୍ ସମାଧାନ ବାଟ କରିବେ, ତାହେଲେ ଆମେ ସାର୍ମାନଙ୍କୁ ଛାଡ଼ିବୁ। ବର୍ତ୍ତମାନ ଆମେ ବିଓ ସାର୍ଙ୍କୁ ଫୋନ୍ କଲୁ। ବିଓ ସାର୍ଙ୍କୁ ଫୋନ୍ କରିବା ପରେ ସେମାନେ କହୁଛନ୍ତି, ବର୍ତ୍ତମାନ ଆମେ ଜାଣିନୁ। ବର୍ତ୍ତମାନ ନାଁ ତ ଏଠି ଅନଲାଇନ୍ରେ ଶୋ କରୁଛି ଆମର ତିନିଟା ଟିଚର୍ ଅଛନ୍ତି ବୋଲି। ବର୍ତ୍ତମାନ ବିଓକୁ ଫୋନ୍ କଲା, ବିଓ କୁହନ୍ତି ଆମର ଜାଣିନୁ ବର୍ତ୍ତମାନ। ମୋ ନାଁ ପ୍ରଫୁଲ୍ଲ କୁମାର ରଥ। ଏଠି ତିନି ଜଣ ଶିକ୍ଷକ ନାଁ ଗଡ଼ିଛି, ଦୁଇ ଜଣ ଶିକ୍ଷକ ଏଠି ଅଛନ୍ତି। ଆଉ ଜଣେ ଶିକ୍ଷକ କୁଆଡ଼େ ଯାଇଛନ୍ତି, ଆମେ କହିପାରିବୁନି। କିନ୍ତୁ ଏମାନେ ପିଲାଙ୍କର ଖାଇବା ପିଇବା ବୁଝିବେ ନା 156 ପିଲାଙ୍କୁ ଜଗିବେ? ଏଇଭଳି ଅବସ୍ଥା ଭିତରେ ପିଲାଙ୍କ ପାଠ ପଢ଼ା ନାହିଁ। ପିଲା ବାଧ୍ୟ ହେଇକି ବାହାରେ ବୁଲୁଛନ୍ତି। କ'ଣ କରିବେ? ଶିକ୍ଷକ 2 ଜଣ ଏଠି କ'ଣ କରିବେ? ଆମେ ବାଧ୍ୟ ହେଇ ସ୍କୁଲ 2 ଜଣ ଶିକ୍ଷକଙ୍କୁ ଘରେ ଚାବି ପକାଇ ରଖିଛୁ। ଯେଉଁ ପର୍ଯ୍ୟନ୍ତ ବିଓ କିଛି ଉତ୍ତର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଛାଡ଼ିବୁ ନାହିଁ।